ବିଜେଡି ସରକାର ସମୟରେ ହୋଇଥିବାର ଦୁର୍ନୀତି ବାବଦେ ପଚରାଲେ ମୁହଁ ନେଇ ଖୁଲବାର ବରଗଡ଼ ପିଡବ୍ଲ୍ୟୁଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍, କ୍ୟାମେରା ବନ୍ଦ କର, ମୁଇଁ ବାଇଟ୍ ଦେଇନେପାରେ। ଇଲେକ୍ସନ୍ ଆଗରୁ ବିନା କାମ କରି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ୍ରେ ରାସ୍ତା ମରାମତି ନାଥି ଲାଖ ଲାଖ ଟଙ୍କା ନେତା ମନ୍ତ୍ରୀ ଆର୍ ପୂର୍ତ୍ତ ବିଭାଗର ସରକାରୀ ବାବୁମାନେ ହଡ଼ପ କରିଛନ୍। କାମ ନେଇ ହୋଇକରି ଉଠାଯାଇଛେ ପଇସା, ଯେନ୍ଥିଲାଗି ରୋଡ଼ର ଅବସ୍ଥା କହିଲେ ନାଇଁ ସରେ। କେନ ଉଠିଗଲାନ ପିଚୁ, କେନ ଖାଲଡିପ୍ ରାସ୍ତା ଲାଗି ସବୁଦିନେ ଘଟୁଛେ ଦୁର୍ଘଟଣା। ଅଲଗା ଆଡ଼େ ବରସ ବରସ ପିତୁଥିଲେ ବି ଅତପନ୍ତ୍ରିଆ ଭାବେ ପଡ଼ି ରହିଛେ ବରପାଲି ଫ୍ଲାଏଓଭର ବ୍ରିଜ୍ କାମ। କୋଟି କୋଟି ଟଙ୍କା ବିଲ୍ ହୋଇସାରିଲାନ, ହେଲେ କାମ କେବେ ସରବା ଭଗବାନ ଜାନେ ବୋଲି ପବ୍ଲିକ୍ କହୁଛନ୍। ଅଲଗା ଆଡ଼େ ବ୍ରିଜ୍ କାମେ ଲାଖ ଲାଖ ଟଙ୍କା ଠିକାଦାର ଅଫିସର ବିଲ୍ କରି ଉଠେଇ ସାରିଲେନ। କେବେ ଏଇ ବ୍ରିଜ୍ ବନା କାମ ପୁରା ହେବା ସଙ୍ଗେ ରୋଡ଼ ମରାମତି କାମେ ଦୁର୍ନୀତିର ଅଭିଯୋଗ ହେଉଛେ ପଚରାଲେ ଭିର୍କି ଯାଉଛନ୍ ବରଗଡ଼ ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଯେତେ ଟଙ୍କା ବି ସେକ୍ସନ୍ ହେଲା ତାର ବହୁତ ପରିମାଣରେ ସେମାନେ ପିସି ନେଉଛନ୍। ତ ମୋର କହିବାର ହେଲା ସରକାରକେ ଅନୁରୋଧ, ଯଦି ସେମାନେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୋଇ, ସେମାନେ ଯଦି ଦରମା ପାଇଲେ ସେମାନେ ପିସି କାଁ କରି ନେଉଛନ୍? ପିସିଟା କାହିଁତିର ଲାଗି? ତ ପିସିର ଅଲଗା ଅର୍ଥ ଗୋଟେ ହେଉଛେ ଲାଞ୍ଚ। ତ ସରକାର ଯଦି କହୁଛେ ଲାଞ୍ଚ ନେବାର ଲାଗି ମନା, ଆମେ ଲାଞ୍ଚକେ ବିରୋଧ କରୁଛୁ, ତ ସରକାର ବି ଏଇଟା ଦେଖବାର କଥା ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ମାନେ ଲାଞ୍ଚ ନେଇକିରି ଜିନିଷ ଯଦି କଲେ ତ ପ୍ରାଇଭେଟ ଠିକାଦାର ସେ ବାଧ୍ୟ କରବା। ସେ ତାକୁ ଯଦି ଆମେ କ୍ୱେଶ୍ଚନ୍ କରମୁ କି ତାହାକୁ ଏଇଟା କରମୁ ବୋଲେ ସେମାନେ କହୁଛନ୍ ଆମେ ଡିପାର୍ଟମେଣ୍ଟକେ ଆମେ ପିସି ନା ଦେଲେ କାମ କରି ନା ପାର୍ବା। ବର୍ଷେ ନାଇଁ ସବୁ ତାମାନେ ବାଲି, ଏଇଟା ଖାଲି ବାଲି କି ପିଜୁ କରିଛନ୍? ଏଇଟା ଭଲ ପିଜୁ ହେଇଛି, ଏଇଟା ବର୍ଷେ ନାଇଁ ହେବାର ତାହେଲେ ଆମେ ଉଫିଡ଼ି ଯାଉଛେ। ଆଜ୍ଞା ଆକ୍ସନ୍ ନେବାର କଥା, ଆଜ୍ଞା ଯେନ୍ ଠିକାଦାର ବୋଲି କରିଛନ୍ ଏଇଟା ଆକ୍ସନ୍ ନେବାର କଥା। ରୋଡ଼ ରାସ୍ତା ଭଲ ହେବାର କଥା, ଆମ ବ୍ରିଜ୍ଟା ବି ଭଲ ହେବାର କଥା। ମୁଁ କିଛି ଦେଇନି। ଆପଣ ଦେଇନାହାନ୍ତି କିଛି? ଆପଣ କରିନାହାନ୍ତି କିଛି? ୟୁ ଆର୍ ଇନୋସେଣ୍ଟ। ହଁ, ଆପଣ କିଛି ଜାଣିନାହାନ୍ତି? ଫେକ୍ ବିଲ୍ ହେଇନି କିଛି? ସବୁ କ୍ଲିନ୍, ଏଭ୍ରିଥିଙ୍ଗ ଇଜ୍ କ୍ଲିନ୍। ମେଜରମେଣ୍ଟ ଦେଖିକିରି କେଉଁଠି କ'ଣ କାମ ହେଇଛି ଟିକେ ଦେଖେଇବେ ଆପଣ? କେଉଁ କାମ ପଚାରେ? ଅତାବିରାରେ ପ୍ଲିଜ୍ ବନ୍ଦ କରିଦିଅନ୍ତୁ ସେଟା। ପ୍ଲିଜ୍ ବନ୍ଦ କରିଦିଅନ୍ତୁ। जदि आपन को आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।